ଗୋଟିଏ ଦିନ, ଗୋଟିଏ ନଦୀ ଏବଂ 1 ଲକ୍ଷ ମୃତଦେହ। କ'ଣ ଗୋଟିଏ ସାମ୍ରାଜ୍ୟର ସୀମା ବଢ଼ାଇବା ପାଇଁ ଏତେ ବଡ଼ ମୂଲ୍ୟ ଦେବା ଆବଶ୍ୟକ ଥିଲା? ଇତିହାସରୁ ଏହା ଏମିତି ଏକ ସନ୍ଧିକ୍ଷଣ, ଯେଉଁଠି ଜଣେ ବିଜେତା ନିଜର ବିଜୟକୁ ଦେଖି ଉତ୍ସବ ମନାଇବା ପରିବର୍ତ୍ତେ ଭୋ ଭୋ ହୋଇ କାନ୍ଦି ଉଠିଥିଲା। ଆଜି ଆମେ ସେହି ରକ୍ତରଞ୍ଜିତ ଦୟା ନଦୀ କୂଳକୁ ଯିବା ଏବଂ ଜାଣିବା କିପରି ଜଣେ କ୍ରୂର ସମ୍ରାଟ ଚଣ୍ଡାଶୋକ ଜଣେ ଶାନ୍ତିର ଦୂତ ଧର୍ମାଶୋକରେ ପରିଣତ ହେଲେ। ଖ୍ରୀଷ୍ଟପୂର୍ବ 304, ମଗଧ ସାମ୍ରାଜ୍ୟର ରାଜଧାନୀ ପାଟଳିପୁତ୍ର। ସମ୍ରାଟ ବିନ୍ଦୁସାରଙ୍କ ଅନେକ ପୁଅ ଥିଲେ, କିନ୍ତୁ ଅଶୋକ ଥିଲେ ସବୁଠାରୁ ଭିନ୍ନ। ତାଙ୍କ ଦେହସାରା ଥିଲା ଏକ ପ୍ରକାରର କୁରୂପତା, ଯାହା ପାଇଁ ତାଙ୍କ ପିତା ତାଙ୍କୁ କେବେ ଭଲ ପାଉନଥିଲେ। ଲୋକକଥା କୁହେ, ଅଶୋକ ଏତେ କ୍ରୂର ଥିଲେ ଯେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ନିଜ ଦାସୀମାନଙ୍କୁ ସେ ଜିଅନ୍ତା ଜାଳି ଦେଇଥିଲେ। ପିତାଙ୍କ ମୃତ୍ୟୁ ପରେ ପାଟଳିପୁତ୍ରର ରାଜମହଲ ରକ୍ତର ରଙ୍ଗରେ ରଞ୍ଜିତ ହେଲା। ଅଶୋକ ନିଜର 99 ଜଣ ଭାଇଙ୍କୁ ହତ୍ୟା କରି ସିଂହାସନ ଦଖଲ କଲେ। ସେ ତିଆରି କରିଥିଲେ ଅଶୋକ ନର୍କ, ଗୋଟିଏ ଏମିତି କାରାଗାର ଯେଉଁଠି କଏଦୀମାନଙ୍କୁ ଅମାନବିକ ଯନ୍ତ୍ରଣା ଦିଆଯାଉଥିଲା। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଚକ୍ରବର୍ତ୍ତୀ ସମ୍ରାଟ ହେବା ଏବଂ ସେହି ଲକ୍ଷ୍ୟ ବାଟର ସବୁଠାରୁ ବଡ଼ ବାଧା ଥିଲା କଳିଙ୍ଗ। ଏବେ କଳ୍ପନା କରନ୍ତୁ ସେହି ସମୟର କଳିଙ୍ଗ। କଳିଙ୍ଗ, ଯାହା ଆଜିର ଓଡ଼ିଶା। ଏହା ଗୋଟିଏ ଏମିତି ସମୃଦ୍ଧ ରାଜ୍ୟ ଥିଲା, ଯାହାର ସୁଖ୍ୟାତି ସାରା ବିଶ୍ୱରେ ବ୍ୟାପିଥିଲା। କଳିଙ୍ଗର ସାଧପୁଅମାନେ ବିରାଟ ବିରାଟ ବୋଇତ ନେଇ ବାଳି, ଜାଭା ଓ ସୁମାତ୍ରା ଜଳପଥରେ ବ୍ୟାପାର କରୁଥିଲେ। ସେମାନେ ଗନ୍ଧକର୍ପୂର, ମସଲା ଓ ସୁନାରୂପା ନେଇ ଓଡ଼ିଶାକୁ ଫେରୁଥିଲେ। କଳିଙ୍ଗର ହସ୍ତୀ ସେନା ବା ଏଲିଫେଣ୍ଟ ଆର୍ମି ସାରା ଭାରତରେ ସବୁଠାରୁ ଶକ୍ତିଶାଳୀ ଥିଲା। ଓଡ଼ିଶାର କଳା, ସଂସ୍କୃତି ଓ ନୌଶକ୍ତି ମଗଧ ପାଇଁ ଈର୍ଷାର କାରଣ ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କଳିଙ୍ଗରେ କୌଣସି ରାଜା ନଥିଲା। ସେଠାରେ ଗଣତନ୍ତ୍ର ଥିଲା। ପ୍ରଜାମାନେ ନିଜ ମାଟି ପାଇଁ ନିଜେ ରାଜା ଥିଲେ। ଅଶୋକ ଚାହୁଁଥିଲେ ଏହି ସ୍ୱାଭିମାନୀ ରାଜ୍ୟକୁ ନିଜ ପାଦ ତଳେ ରଖିବା ପାଇଁ। ଖ୍ରୀଷ୍ଟପୂର୍ବ 261, ଅଶୋକ 4 ଲକ୍ଷ ସୈନ୍ୟ ଧରି କଳିଙ୍ଗ ସୀମା ପାଖରେ ପହଞ୍ଚିଲେ। କିନ୍ତୁ କଳିଙ୍ଗର 70,000 ସୈନ୍ୟ ଓ ଲକ୍ଷାଧିକ ସାଧାରଣ ଲୋକ, ପିଲା, ବୁଢ଼ା ଓ ମହିଳା ଅସ୍ତ୍ର ଧରି ପାହାଡ଼ ଭଳି ଛିଡ଼ା ହେଲେ। ଧଉଳି ପାହାଡ଼ ପାଦଦେଶରେ ଯୁଦ୍ଧ ଆରମ୍ଭ ହେଲା। ଖଣ୍ଡା ଖଣ୍ଡା ଭିତରେ ବାଡ଼େଇ ହେବାର ଝଣଙ୍କାର, ହାତୀମାନଙ୍କର ଗର୍ଜନ ଓ ଆହତ ସୈନିକଙ୍କର ଚିତ୍କାରରେ ଆକାଶ ପାତାଳ ଏକ ହୋଇଗଲା। କଳ୍ପନା କରନ୍ତୁ, ସେହି ଦୟା ନଦୀର ସେହି ଜଳ, ଯାହା ଲୋକେ ପିଉଥିଲେ, ସେହା ଧୀରେ ଧୀରେ ଲାଲ ହେବାକୁ ଲାଗିଲା। କଟା ମୁଣ୍ଡର ପାହାଡ଼ ତିଆରି ହେଲା। ଦୟା ନଦୀରେ ପାଣି ନଥିଲା, ଥିଲା କେବଳ ରକ୍ତ। ଲକ୍ଷାଧିକ ଓଡ଼ିଆ ବୀର ଶହୀଦ ହେଲେ। ଅଶୋକ ଜିତିଗଲେ, କିନ୍ତୁ କଳିଙ୍ଗ ହାରି ମଧ୍ୟ ହାରି ନଥିଲା। ଯେତେବେଳେ ଅଶୋକ ବିଜୟ ଉତ୍ସବ ମନାଇବା ପାଇଁ ଯୁଦ୍ଧଭୂମି ପରିଦର୍ଶନ କଲେ, ତାଙ୍କ ଗୋଡ଼ ତଳେ କେବଳ ମୃତଦେହ ଥିଲା। ସେ ଦେଖିଲେ, ଜଣେ ମା ନିଜ ମୃତ ପୁଅର ମୁଣ୍ଡକୁ କୋଳରେ ଧରି କାନ୍ଦୁଛି। ଜଣେ ସାନ ଝିଅ ତା ବାପାଙ୍କ ଶବ ପାଖରେ ବସି ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛି। ସେହି ରାତିରେ ଅଶୋକଙ୍କୁ ନିଦ୍ରା ଆସିଲା ନାହିଁ। ତାଙ୍କ କାନରେ କେବଳ ସେହି ମୃତ ଲୋକଙ୍କର ଚିତ୍କାର ଶୁଣାଯାଉଥିଲା। ସେହିଠାରେ ଅଶୋକ ଚିତ୍କାର କରି ଉଠିଲେ, "ଏହା ବିଜୟ ନୁହେଁ, ଏହା ତ ମଣିଷପଣାର ପରାଜୟ।" ସେହି ସମୟରେ ବୌଦ୍ଧ ଭିକ୍ଷୁ ଉପଗୁପ୍ତ ତାଙ୍କ ପାଖରେ ପହଞ୍ଚିଲେ। ସେ କହିଲେ, "ରାଜନ, ଖଣ୍ଡାରେ ସାମ୍ରାଜ୍ୟ ଜିତାଯାଏ, କିନ୍ତୁ ହୃଦୟ କେବଳ ପ୍ରେମର ମାର୍ଗରେ ହିଁ ଜିତାଯାଏ।" ସେହି ମୁହୂର୍ତ୍ତ ଅଶୋକଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା। ସେ ନିଜର ରାଜକୀୟ ଖଣ୍ଡାକୁ ଦୟା ନଦୀରେ ଫିଙ୍ଗିଦେଲେ। ଅଶୋକ ଘୋଷଣା କଲେ, ଏବେଠାରୁ ଭେରି ଘୋଷ ମାନେ ଯୁଦ୍ଧର ଶବ୍ଦ ନୁହେଁ, ବରଂ ଧମ୍ମ ଘୋଷ ମାନେ ଧର୍ମର ଶବ୍ଦ ଶୁଣାଯିବ। ଅଶୋକ ଓଡ଼ିଶାର ଧଉଳି ଓ ଜୌଗଡ଼ରେ ଶିଳାଲେଖ ଖୋଦାଇ କଲେ, ଯେଉଁଥିରେ ଲେଖିଲା, "ସବୁ ମଣିଷ ମୋ ସନ୍ତାନ।" ଯେଉଁ ସମ୍ରାଟ ଦିନେ ମଣିଷର ମୁଣ୍ଡ କାଟୁଥିଲେ, ସେ ଏବେ ପଶୁ ପକ୍ଷୀମାନଙ୍କ ପାଇଁ ଚିକିତ୍ସାଳୟ ଓ ପଥିକମାନଙ୍କ ପାଇଁ ବିଶ୍ରାମଗାର ତିଆରି କଲେ। ଅଶୋକ ନିଜର ପୁଅ ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାଙ୍କୁ ବୁଦ୍ଧଙ୍କ ସନ୍ଦେଶ ନେଇ ସାରା ବିଶ୍ୱରେ ପଠାଇଲେ। ଆଜିର ବିଶ୍ୱରେ ଯଦି ବୌଦ୍ଧ ଧର୍ମ ଏତେ ବ୍ୟାପୃତ, ତାହା କେବଳ କଳିଙ୍ଗ ମାଟିର ସେହି ତ୍ୟାଗ ଓ ବଳିଦାନ ପାଇଁ ସମ୍ଭବ ହୋଇପାରିଛି। ଦୟା ନଦୀର କୂଳରେ ଆଜି ମଧ୍ୟ ସେହି ଶାନ୍ତି ସ୍ତୂପ ଛିଡ଼ା ହୋଇଅଛି, ଯାହା ସାକ୍ଷୀ ଦେଉଛି ଯେ କେମିତି ଓଡ଼ିଶାର ଏହି ବୀର ମାଟି ଜଣେ କ୍ରୂର ହନ୍ତାକୁ ଦେବତାରେ ପରିଣତ କରିଦେଇଥିଲା। କଳିଙ୍ଗ ଯୁଦ୍ଧ କେବଳ କଳିଙ୍ଗର ହାର ନଥିଲା, ଏହା ଥିଲା ମାନବତାକୁ ଜିତିବାର ଆରମ୍ଭ। ଅଶୋକ ଚକ୍ର ଆଜି ମଧ୍ୟ ଆମ ଜାତୀୟ ପତାକାରେ ଶାନ୍ତି ଓ ପ୍ରଗତିର ପ୍ରତୀକ ହୋଇ ରହିଛି। ଓଡ଼ିଶାର ଇତିହାସ କେବଳ ଯୁଦ୍ଧର ଇତିହାସ ନୁହେଁ, ଏହା ହୃଦୟ ପରିବର୍ତ୍ତନର ଇତିହାସ।